हारिबुनि केबे हरै दबुनि ए माटीर सम्मान छोडै आनिबु स्वराज अमर देई ए जीवन बलिदान माटी आउ मा। कहानीटी समुद्र पतन ठारु 1560 मीटर उच्चरे थिवा एक अपहंच गाँ भरतगुड़ार। आता ये आता काय आला काय आला चंदू चंदू ना आईसी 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 बे चंदू आईसी आईसी काय नय तो काय नय चंदन मुई गलिनी रे रे किया चस रे रे पिला आओ आओ सीता के कोई बुस ढोकरी हरबर हलानी तार नाते पिला के फोन करो जा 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 सीता ए सीता की सला रे डॉक्टरी मर्सी बे तेरे पिला के फोन कर जमुना डॉक्टरी हाँ आ चंदन को फोन करवा हाँ आ चल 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 हेलो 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 हाँ हेलो हाँ हेलो हाँ चंदन हाँ शुभ चिक रे हाँ हाँ के मुशिता कौच रे भरतगुड़ा गाँव रो भरतगुड़ा हाँ हाँ सुने हाँ जमुना डॉक्टर रो देह बेसी खराब तोर जेजमा जेजमा अब तोर ना का धोरचे हैं आ आसे हेलो हेलो हाँ कट हेलो हेलो Mr. Ramesh. Yes, sir. Can you please book a ticket to Odisha? Sir. Sure, sir. And it's quite urgent, okay? Okay, sir. I will do it, sir. Definitely, sir. Can I go, sir? Yeah. Yes, sir. Sure, sir. मासी मासी अरे रह रह चंदन ए दही गुडा टिके खाई की जा भल्लरे फेरिबु माने मासी मु देखु छी मु गा जीवा कथा कहिबा परठु तो मन बिल्कुल भी खुशी नै नै रे सेमते किछि नै के जणे भरत गुडा रु फोन कले मो जेजेमा देह भल नै ताको देखि जीवाडा मोर भूल की भूल नै तू तो जेजेमा को देखिबा को जा हेले से गा गुडा जम्मा ठीक नै रे भल नै माने सेपट गाँ गुड़ाक खाली जंगल आउ पहाड़
ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆଉ ଯେମିତି ସମସ୍ୟା ଗୁଡ଼ା ରହିଛି, ମୋତେ ଡର ଲାଗୁଛି ରେ ବାବୁ। ଡରିବାର କ'ଣ ଅଛି ମାଉସୀ? ନାହିଁ ରେ ଚନ୍ଦନ, ସେ ଗାଁ ତୋଠୁ ତୋ ବାପା ମାଙ୍କୁ ଛଡ଼େଇ ନେଇଛି। ମାଉସୀ ହଁ ରେ ଚନ୍ଦନ, ତୁ ସେତେବେଳେ ଛୋଟଟା ଥିଲୁ, ତୋ ଜନ୍ମଦିନର ପୂଜା କରିବା ପାଇଁ ତୋତେ ତୋ ମା ବାପା ତୋ ଜେଜେମା ପାଖେ ଛାଡ଼ି ଦେଇଥିଲେ, ଆଉ ପାହାଡ଼ ତଳ ହାଟକୁ ଚାଲି ଯାଇଥିଲେ। ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ରେ, ଆଉ ଆଉ ତାପରେ ଚାଲ ଚାଲ ବେଗି ବେଗି ପାଦ ପକା, ଅନ୍ଧାର ହେଇଯାଉଛି ନା। ଚାଲିବି ଦେଖିଲୁ ତ ମାଳତୀ, ଅନ୍ଧାର ହେଇଗଲା, ଏବେ କ'ଣ କରିବା? ଉପରକୁ ଯିବା ନା ତଳକୁ ବାଉଡ଼ିବା? ନାଇଁ ନାଇଁ, ଚାଲ ଚାଲ ଘରକୁ ଯିବା, ଚନ୍ଦନ ଏକଲା ଥିବ, ମା ହଇରାଣ ହଉଥିବେ। ହଉ ଆ ବେଗି ବେଗି ପାଦ ପକା, ଆ ଯିବା। ଚାଲ ହେଲେ। ଗୁଳି ଚାଲିଛି, ଶୁଣିଲୁ ତ? ପୋଲିସ ଆଉ ବିଦ୍ରୋହୀମାନଙ୍କ ଭିତରେ ଯୁଦ୍ଧ ଚାଲିଛି ବୋଧେ, ଆମକୁ ସମ୍ଭାଳିକି ଆଗେ ଯିବାକୁ ପଡ଼ିବ। ଆ ମୋ ପଛେ ପଛେ ବେଗି ବେଗି ଆ। କଣ ହେଲା ମାଳତୀ? ମାଳତୀ ମାଳତୀ ଆଶ୍ରମରେ ତୋତେ ଛାଡ଼ି ଚାଲିଗଲେ ରେ, ମୋର ବି କେହି ନଥିଲେ, ତୋତେ ତୋତେ ପଢ଼ାଲେଖା କରି ମଣିଷ କଲି, ଆଉ ଆଉ ମୋ ପୁଅ ବୋଲି ଭାବିଲି ରେ, ତେଣୁ ମାଉସୀ ମୁଁ ତୋର ହିଁ ପୁଅ, ମୁଁ ତୋର ହିଁ ପୁଅ ମାଉସୀ, ହେଲେ ତୁ ଭୟ କରନା ମାଉସୀ, ସେଦିନର ଭରତଗୁଡ଼ା ଆଉ ଆଜିର ଭରତଗୁଡ଼ାରେ ବହୁତ ଫରକ ଅଛି। ଆ ଦେଖିବୁ ଆ ଦେଖିବୁ ଆ ମାଉସୀ ଦେଖିବୁ। ଦେଖ ଭରତଗୁଡ଼ା ପଞ୍ଚାୟତରେ ସବୁ ସୁବିଧା ହେଇଯାଇଛି। ଦେଖ ରାସ୍ତା ଅଛି, ଇରିଗେସନ୍ ଅଛି, ହେଲ୍ଥ ଅଛି, ଏଜୁକେସନ୍ ଅଛି, ସବୁ ଡେଭଲପମେଣ୍ଟ ହେଇଗଲାଣି ମାଉସୀ। ଆଉ ଏକଥା ମୁଁ କହୁନି, ଆମ ସରକାରୀ ୱେବସାଇଟ୍ କହୁଛି। ଚନ୍ଦନ ତେଣୁ ତୁ ଭୟ କରନା ମାଉସୀ, ମୁଁ ଯିବି, ଜେଜେମା ସହିତ ଦେଖା କରିବି ଆଉ ପଳେଇ ଆସିବି। ହଉ ହଉ ତୁ ଯା। ଭାଇ ଭରତଗୁଡ଼ା ଗାଁଟେ କୁଆଡ଼େ
ए भाई माने ना रोकु रोकु थवा थवा काम दुगला ना दुगला नहीं थवा आबा दुगला नहीं रे दुगला नहीं। अरे बाबू सुनो भरतगुड़ा को रास्ता एपटे। हां बाबू ए देई सीधा गाले छी बाबू डंगर ऊपर के कौन बाट जीव छे आ गया भरतगुड़ा रो जमुना नायक। ओ जमुना डगरी जमुना डगरी जमुना डगरी ऊपर हां ऊपर ऊपर ओय आय आय एडा के कुड नो चाको बाबू आ गया पेट दुखा आ गया के गुलार आ पेट दुखा रे छटपट तेरे लागया सकाल सकाल डॉक्टर खाना ने लूनी डॉक्टर खाना ओय ऊपर नहीं डॉक्टर खाना ए रेसी गया ना डॉक्टर ऊपर रेसी की डॉक्टर खाना बेगनिया रे आय आय जुरे जु आय जुना जु देखि के जु उठा उठा देरा ना जु बेले से जु जु देखि कर हिंडा देखि कर हिंडा अब आसमान ऊंचा रे या बड़े तेरे पते रे ए बाबू जमुना जमुना नायक घर जमुना हाँ जमुना नायक जमुना नायक चंदन हाँ सीता रे सीताराम रे सीताराम सम्राट पिला वाले बंदरे पहल दे थे ली हाँ मन पड़ला हाँ हाँ राइट हाँ आजीबा हाँ मदन बा चंदन आइला आइलास कि रे आ बा वास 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 आता ए आता ए तो देख तो नाती पिला आइला चंदन जे जे चंदन चंदन ओय ते दिन परे देखिली रे पूरा तार बाबू भलिया छी जेजेमा तू इठे एकला ए गा रे इमती एकला नहीं रे मतन अरे सीता मोर देखा सुना कर कर चंद जेजेमा तोर तो देह भल नहीं तू औषध पत्र खाऊ ना नहीं डॉक्टर हे गारु हे गारु स्वप्न रे चंदन हे गारु स्वप्न सीता हाँ मूड कथा बुझी पारलिन रे हाँ मु गाँ को आसला बेलू चार जन गाँ लोक मिसिकी गोटे रोगी को टेकी टेकी तलर डाक्तरखाना को नौले हाँ हाँ जेजमा भी कहला ए गाँव रे डाक्तरखाना औषध स्वप्न बोली हाँ हेले सरकारी वेबसाइट रे तो आम पंचायत बहुत डेवलप के साइट वेबसाइट बोले कि सीता अरे रो मु बुझुसी हाँ एड़ फोन अच्छे एथिर तुम सहित कथा हलु हाँ एड़ मते किन सुबिला फोन रे कथा हले सेटा ऊपर गला हाँ तापर तोते आसला किन सुबिला मुई किन जानछि तू बुझी परु नै रे एबे देखे हाँ जो टेक्नोलॉजी माध्यम रे मते सुबिला ठीक सेंती हाँ सरकार करोड़े वेबसाइट अच्छे
माने उडे जागा छ जागा जोडी मोबाइल रे कंप्यूटर रे आमी देखि परबा जे सरकार हम गां पई कोन सब उन्नति करछ सरकार की उन्नति करछ अरे सरकार हम गां पई मेडिकल करछंती हां स्कूल करछंती चासी भाई मानको पई इरिगेशन फैसिलिटी करछंती पानी सुविधा करछंती सरकार हां इरे पानी पानी चासो पई पानी करछ मेडिकल करछ हां हैं हां स्कूल करछंती हां पानी सुविधा करछंती ना ना इटा तारो सी जगह रे वेब गवर्नमेंट वेबसाइट रे अछि कोठी मोर वेबसाइट देखेबिया किस किस अछि आस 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 महात्मा गांधी देश को स्वाधीन करी थिले पिला माने हां महात्मा गांधी आम देश को स्वाधीन करी थिले सर महात्मा गांधी के गांधी जी बोलले तोमर आरी मोर परा का लोग जे की देश को स्वाधीन कर थिले सर स्वाधीन बोले कीटा हां स्वाधीनता बोले हां स्वाधीनता बोले किस्टा बोले काली तोमर घरे माटगोल हेरेला कि नहीं हां तोर बाबा रे तोर मां सिति माटगोल लागले कि नहीं हां तोर बाबा भारी गला कि नहीं हां राती हला दाय आइला कि नहीं हां हां जेडेक दाय आइला सेड दाय नहीं कि तोके अरे तोर मां के घेसराइला कि नहीं हां हां हेले तोर बाबा तोर माँ के न डरी घेसराई देला हाइटा का स्वाधीनता निजर इच्छा रे निजे करबाटा होची स्वाधीनता आहा बुझलो हां हेड सुने तुम मास्टर मान कर ऑफिसर आइ छतरे आज जीवा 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 चल नमस्कार आगे हेले महात्मा गांधी बोले तमर राम रोळे उड लुक ना आगे भूली गलो स्वाधीनता बोले मद पे की बड़ावाटा केते पाठ पढ छै तमे भूली गला गया पिला मन को भूल सिखा दोचो जेल हे जबा कथा तुमको भूली गला गया केबो कर दियो त गया मो स्कूल रो मास्टर नै आ गया स्कूल रो मास्टर अमर पहाड़ तळे इठी ब्लॉक हेड क्वार्टर रहउ छते आ गया हेले तमे किए मो स्कूल रो काम चला मास्टर आ गया से आ गया मते 2000 टका लग मास को दउ छते आ गया सुने छम आ कांद ना छी नै टके किन चले मो हमरो पिला बडर संग चंदन रे ये ऑफिसर नै सत्य के आओ बोले दे मुरे इतने डरे हो के तुम Strangers on the run, looking for something, chasing the sun. All those days, trying to find a place, a place where you'll make them just be alone, be alone. Kalabati, nilabati, shinradha yaman. Marani ke suni suni kari nahi jabe tiras. Hey, bond kar ma. गोड़िया नईले चिंता किए मोर परा तो जीन पेंट शर्ट पिंचे मोर परा मोबाइल मिसा गुड धरचे मोर परा टाउन आइ थिबो ये तू टाउन टाउन देखे ना चिन्हे चिन्हे रे जमुना डकिर रो नाती रे चंदन हे अमर चंदन आओ पिना बडर सांगो ये चंदन हाउ भोलेला भाई गां रे दुईटा काटाउनिया तुई गुटे मुई गुटे हम सब देसिया कि रे अरे नहीं भाई माइंड को नेना हेले चंदन एबे कुठी एबे बेंगलोर रे मुई मिसा बेंगलोर रे देखलु हाँ। कि चंदन भी बेंगलोर रे मुई भी बेंगलोर रे भकुआ नइले बेंगलोर रे चंदन ऑफिसर अछि रे तू बेंगलोर रे दादन दलाल छु ए दादन दलाल आउ ए रवि रवि होय रे दादन दलाल दादन दलाल 50,000 टका 10 टा लेबर पहुंचेले आ सेटा पे
ଇ ପ୍ୟାଣ୍ଟ ସାର୍ଟ ଜିନ୍ସ ମୋବାଇଲ ତଳ ଗାଁରେ ଗାଡ଼ି ବି ଗୋଟେ ରଖିଛି ହେଲା, ଦୁଇ ମାସ ବିନ୍ଦାଜ ରହିବି। ଆମକୁ ଲାଜ ଲାଗିବା କଥା ରବି, ଆମ ଗାଁର ପିଲାମାନଙ୍କୁ ନେଇକି ତୁ ସହରରେ ବିକି ଦଉଛୁ, ଦାଦନ ଖଟି ସେମାନେ ମାଲିକ ପାଖରେ ବନ୍ଧା ପଡ଼ି ଯାଉଛନ୍ତି, ଜାଣିଛୁ ନର୍କଠୁ ବି ହୀନ ଜୀବନ ବିତାଉଛନ୍ତି ରବି। ପାହାଡ଼ ଉପରର ଗାଁ ଆମର ଭରତଗୁଡ଼ା, ଏଠି ପିଲାରୁ ଖେଳି ଖେଳି ରୋଗରେ ପଡ଼ି ମରିଗଲ ତ ଭଲ କଥା, ଯଦି ବଡ଼ ହେଇଗଲୁ କାମ ନାହିଁ, ବେଡ଼ାରେ ଚାଷ କରିବୁ, ପିଇବା ପାଇଁ ବି ପାଣି ନାହିଁ, ଚାଷ ପାଇଁ କୁଆଡ଼ୁ ଆସିବ, ରାସ୍ତା ନାହିଁ, ଘାଟ ନାହିଁ, ଇ ନାଇଁ ନାଇଁ ଠୁ ସେଠି ଦାଦନ ଖଟି ମରିଯିବାଟା ଭଲ। ଦେଖ ରବି, ଆମେ ଚାହିଁଲେ ଆମ ଗାଁକୁ ତିଆରି କରିପାରିବା, ତୁ ଭାବୁନୁ ତଳ ଗାଁରେ ଯେତେବେଳେ ସରକାର ଅନ୍ୟ ଦେଶରୁ ରେଫ୍ୟୁଜିମାନେ ଆଣିକି ରଖିଥିଲେ ସେତେବେଳେ ସେ ଗାଁ କ'ଣ ଥିଲା? ସେମାନେ ମାଟି ସହିତ ଲଢ଼େଇ କଲେ, ଚାଷ କଲେ, ଆଉ ଆଜି ଦେଖ ସେମାନେ। ହେଲା ହେଲା ଭାଇ, ବୁଝିଲୁ କି ଚନ୍ଦନ, ଇଏ ଗଛ ଉପରେ କାହିଁକି ବସ୍ତା ଜାଣିଛୁ କି? ବେଙ୍ଗଲୋରରୁ ଆଇଲେ ଥାରେ କାହିଁକି କି ପାଇଁ ଥିବି, ନେଟୱାର୍କ ଆଉଛି ସେଠି ମୋବାଇଲର, ସିଆଡ଼ୁ ଆର ମାଲିକ ଫୋନ କରିବ ବୋଲେ ଇଆଡ଼ୁ 10 ଧରି ପଳେଇବ। ଏଟା ଦିନକେ ତିନି ଥର ଖାଇଲା ପରେ ଖାଇବୁ, ଆର ଏଟା ଦିନକୁ ଖାଇଲା ପରେ 2 ଖାଇବୁ, ହେଲା। ମଲ୍ଲି ହେଟି, ଆକୁ ଗାଧୁଆ ଖରାପ ଅଛି କି? ସାଲା ବସ ବସ ବସ, ଆକୁ ନେଇକି ମୁଣ୍ଡ ବଥା ହଉଛି ଆର ଜୋର ଜୋର ଲାଗୁଛି, ଜ୍ୱର ହେଇଛି, ଏଇଟା ନବ ଦିନକୁ ଖାଇଲା ପରେ 2 ଖାଇବ। ଆହୁରି କି ଶୋଉଛି ରେ, ପେଟ ବଥା ହଉଛି ଆରେ ପତଳା ଝାଡ଼ା ହଉଛି ଲ, ଜ୍ୱର ସାଙ୍ଗରେ ଆରେ ପତଳା ଝାଡ଼ା। ହଁ ଇଟା ବି ଦିନକୁ 2 ଖାଇଲା ପରେ ଖାଇବ, ହେଲା। ହେଲା କି ରେ, ଆଉ ମୁଁ ବି ବୁଲଉଛି ଆଉ ବାନ୍ତି ବି ହଉଛି। ବାନ୍ତି ହଉଛି ଆହୁରି? ମୁଁ ମିଶା ବୁଲଉଛି, ବାନ୍ତି ଆହୁରି ହଉଛି। ଇଟା ସକାଳେ ଖାଇବା ଆଗରୁ ଥରେ ଖାଇବ, ଆରେ କେଷ୍ଟା ଅଜେ ଏତିକି ଉଷ ଜଣେ ଖାଇଲେ ଦେହ ଭଲ ହବ ନାହିଁ, ରିଆକ୍ସନ ହେଇଯିବ, ରିଆକ୍ସନ। କିଏ ତମେ, କୋଉଠୁ ଆଣିଛକୁ ଏତିକି ମେଡିସିନ? ଛଡା ଶିଶୁ ଆଉ ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ଔଷଧ ରଖିଛ ଦେଖାଅ? ଏ କିଏ ତମେ, ଏତିକି ଔଷଧ ଦେଲି ଯାଉ ନା ଖାଇବ। ସୀତା ଆର ଆଟିଟ୍ୟୁଡ୍ ଦେଖି ମତେ ଲାଗୁନାହିଁ ଯେ ଇଏ ଏଇ ଗାଁର ହେଲ୍ଥ ୱାର୍କର ହେଇଥିବ ବୋଲି। ମୁଁ କିଏ ହେଲେ ତମର କ'ଣ ଗଲା? ମୁଁ ବି ଏଇ ଗାଁର ପିଲା, ମୋର ପୁରା ଅଧିକାର ଅଛି ଏ ବିଷୟରେ ପ୍ରଶ୍ନ ପଚାରିବା ପାଇଁ। ବା ଚିମରା ପଡ ଟିକେ, ବୁଝିଲୁ ମଲ୍ଲି, ଇଏ ଚନ୍ଦନ ଲ ଆମର ଗାଁର ପିଲା, ଯମୁନା ଟକିର ନାତି। ଚନ୍ଦନ ଇଏ ମଲ୍ଲି ରେ, ଦାମ୍ବାର ଝିଅ, ଆହୁରି ନେଇକି ଇଏ ଏଇ ଗାଁର ହେଲ୍ଥ ୱାର୍କର। ନାଇଁ ମାନେ ଇଏ ଏଇ ଗାଁର ଓରିଜିନାଲ ହେଲ୍ଥ ୱାର୍କର? ନାଇଁ ନାଇଁ। ହେଲେ ଓରିଜିନାଲ ହେଲ୍ଥ ୱାର୍କର କିଏ? ଓରିଜିନାଲ ଔଷଧ ଦିଦି ନାଇଁ କି, ପାହାଡ଼ ତଳେ ରହୁଛି ବ୍ଲକ ହେଡ୍କ୍ୱାର୍ଟରରେ। ହେଲେ ଇଏ ଔଷଧ ବିଷୟରେ ଜାଣୁଛି କେମିତି? ଅରିଜିନାଲ ଔଷଧ ଦିଦି ନାଇଁ କି, ଛାପା ଦେଇଦେଇଛି ଦେଖେ, ଝାଡ଼ା ଜ୍ୱର ଛିଙ୍କ ମୁଣ୍ଡ ବଥା ଏ ଛାପା ଦେଖି ନାଇଁ ଦଉଛି। ଚାଲ ମଲ୍ଲି, ଅରିଜିନାଲ ଔଷଧ ଦିଦି ନାଇଁ କି, ସେ ତଳେ ରହୁଛି, ଆକୁ ମାସକୁ 2,000 ଲେଖା ଦଉଛି, ଇଏ ତାର କାମ ଏଠି କରୁଛି। ବଡ଼ ସାଂଘାତିକ ବିଷୟ ତ, ନିଜ ହାତରେ ନିଜ ଲୋକକୁ ବିଷ ଦେଲା ଭଳି। ଏଟା କା ଆମର ୱେବସାଇଟରେ କିଛି ହବ ନାହିଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଦେଖରେ ଚନ୍ଦ୍ର କି ସୁଟ କର ରେ ମଲ୍ଲି,
किछ औषध अछि ना नै खोजो छी मई से वृंदावन रो झियो को मोर चोके किछ बने रो मल्ली की सो एंटी वेनम काई एंटी कोन अरे एंटी वेनम बोले की स्टा सीटा सापो मोर औषध अरे खोजो छी परे देखा जाऊ नी की चोके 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 ए चंदन की सेला रे ए मल्ली औषध काई नै काई नै काई नै अरे काई मेडिसिन अरे मु जाने नहीं तो रुक जा वाली तो के ए चंदन अरे चंदन ए चंदन ओ शिट टुकी टुकी ए नहीं ए काई ले रे ए ए काई ले रे नॉनसेंस शांति लगे तुम मान को कौन कह की गला से लोकटा एत लोक था औषध अच्छी हेले भी से पिलाटा को हमें बचे पारे हे मल्ली हे मल्ली सुन सका मु यही कथा ही कहूली कहीं भी बुझी पार्लि कहीं भी बुझी पार्ल दि हजार टंका दी हजार टंका पाई ए गाँ को सरकार नक्सर हटाई देल आज जदि सतरे जोड़े हेल्थ वर्कर था कम से कम से पिलारो से पिला मरवाटा सरकारी नती रे तो था आम गाँव स्वर सरकार को सुविधा था लाज लगे कथा लाज लगे कथा आम मान को जिते बड़े भोकरे पेट कांदी बो चंदन सेते बेले जो ए बड़ बड़ कथा सब मन पड़ी चुप करो चल जाओ एठु चंदन मल्ली ठीक कही चीरे आमर ए भुकिला पेटर कांद ए पहाड़ डंगर भितर हजि जाउछि तापर आम गाँव रहा सरकारी नक्सारे आसू न आसू आम किछ फरक पड़नी किछ फरक पड़नी चंदन तते ही किछ करबा पड़िबो रे गाँव पे मल्ली मु तो जानी नथली काली राती रे सीता मते सब कथा कहिछि सॉरी आसछि एतिक कया पे आस्तिलो हां सॉरी किस कोइला लो सिए स स सॉरी कोइला लो सॉरी बोले भूल मगला पर लगछि तो
ମୁଁ ଟିକେ ଆସୁଛି। କୁଆଡ଼େ? ଏ ଗାଁର କିଛି କାମ ପାଇଁ ବ୍ଲକ ହେଡ଼କ୍ୱାର୍ଟର ଯାଇକି ଆସିବି ମା। ତୁ ତୁ ଗାଁକୁ ଆସିଛୁ? ଦୁଇ ଚାରିଦିନ ମୋ ସହିତ ଟିକେ ରହ। ଏ ଗାଁର ସେବା କରିବା ତୋର ଦରକାର ନାହିଁ। ତୁ ଥକି ପଡ଼ିବୁ ଚନ୍ଦନ, ତୁ ଥକି ଯିବୁ। ନାଇଁ ଯମୁନା ମା, ଚନ୍ଦନ ଯାହା ଭାବିଛି ତା କରିବାକୁ ଦେ, ସେ ଠିକ କରୁଛି। ହଉ ତମେ ଯା, ବେଳା ବେଗି ପଳେଇ ଆସ। ଆରେ ଚୁପ୍ ଚୁପ୍। ଆରେ ବୁଝିଲେ ଚନ୍ଦନ ବାବୁ, ଆପଣ ପ୍ରଶ୍ନ କରିବାଟା ପୁରାପୁରି ଠିକ। ଆମେ ଏଠି ଚାକିରି କରୁଛୁ, ହଁ ଗାଁକୁ ଯିବା କଥା, କିନ୍ତୁ କ'ଣ କରିବା, ଏ ବୟସରେ ଚାକିରି କରୁଛୁ, କେବେ ରେଗୁଲାର ହେବ ତାର କିଛି ଠିକ ଠିକଣା ନାହିଁ। ଆଉ ଦରମା କଥା ତ ଜାଣିଛନ୍ତି ଆପଣ, ଆଉ ଆପଣ ଗାଁକୁ ଯିବାକୁ ହେଲେ 3-4 କିଲୋମିଟର ପାହାଡ଼ ନେଇ ଯିବାକୁ ପଡ଼ୁଛି। ଏ ବୟସରେ ମୁଁ ଯଦି ଆଜ୍ଞା ଏଠି ଟିଉସନ୍ ନ କରିବି, ମୋ ପିଲାମାନେ ଭାସିଯିବେ ଆଜ୍ଞା। ଆଉ ମୁଁ ଯାଉଛି, ସପ୍ତାହକୁ ଥରେ ଦୁଇ ଥର ଯାଉଛି, ଆପଣ ଟିକେ ଗାଁବାଲା କହିକି ଆଡ଼ଜଷ୍ଟ କରିଦେବେ ଟିକେ ଆଉ। ଲାଗିଲା ଆଜ୍ଞା, ଟିକେ ଦେଖିବେ ଟିକେ। ଆଜ୍ଞା ଆପଣ ପୁରା ଠିକ, ଆପଣ ମୋ ଜାଗାରେ ରହି ଜଣେ ମହିଳା ହେଲ୍ଥ ୱାର୍କର ଭାବରେ ଥରେ ଚିନ୍ତା କରିକି ଦେଖନ୍ତୁ। ପେଟ ପାଇଁ ଚାକିରି କରିବା କଥା, ତହିଁରେ ପୁଣି ମୋର ଛୋଟ ପିଲାଟେ, ସନ୍ଧ୍ୟାରେ ଫେରିବା ବହୁତ କଷ୍ଟ। ଆମ ଗାଁର ସ୍ୱାସ୍ଥ୍ୟ ଅବସ୍ଥା କଥା ଟିକେ ଭାବନ୍ତୁ ମ୍ୟାଡ଼ମ, ସେଦିନ ବୃନ୍ଦାବନର ଝିଅ ସାପ କାମୁଡ଼ାରେ ମରିଗଲା। ମୁଁ ସବୁ ଖବର ରଖିଛି ଆଜ୍ଞା, ମୁଁ ରେକର୍ଡ଼ରେ ସବୁ ଲେଖିଦେବି, ସେ ସବୁ ସରକାରୀ ସୁବିଧା ପାଇବ। ଯଦି ମୋ ଜାଗାରେ ଆପଣଙ୍କ ଭଉଣୀ ଥାନ୍ତା, ଟିକେ ଭାବନ୍ତୁ ଆଜ୍ଞା, ଟିକେ ତ ମ୍ୟାନେଜ୍ କରନ୍ତୁ। ମୁଁ ପ୍ରତି ସପ୍ତାହରେ ନିଶ୍ଚୟ ଦିନେ ଯିବି, ଟିକେ ମ୍ୟାନେଜ୍ କରନ୍ତୁ ଆଜ୍ଞା। ବୁଝିଲେ ଚନ୍ଦନ ବାବୁ, ଆପଣ 100%-100% ଠିକ୍ କହିଛନ୍ତି, କିନ୍ତୁ ସେମାନେ ବି କିଛି ଭୁଲ କହୁନାହାନ୍ତି। ଆପଣଙ୍କର ଗାଁ, ଆପଣଙ୍କର ହୃଦୟ ନିଶ୍ଚୟ କାନ୍ଦିବ, କାରଣ ଆପଣ ସ୍ୱର୍ଗତ ଶହୀଦ ଭରତ ନାୟକଙ୍କର ନାତି। ମୁଁ ବ୍ଲକ ହେଡ଼କ୍ୱାର୍ଟରରେ ରହି ଆପଣଙ୍କ ଗାଁର ସବୁ ଦୁଃଖ ସୁଖ ବୁଝୁଛି। ମୁଁ ବର୍ତ୍ତମାନ ଖାଲି MLA ମାତ୍ର, ଏବେ ଆମର ସରକାର ଆଉ ନାହିଁ। ଯେତେବେଳେ ଆମ ସରକାର ଥିଲା ସେତେବେଳେ ଆପଣଙ୍କ ଗାଁ ଲୋକଙ୍କ ପାଇଁ ପାହାଡ଼ ତଳେ ବହୁତ ବଡ଼ ଜାଗାଟି ମୁଁ ଯୋଗାଡ଼ କରିଥିଲି। ସେଇଠି ଏଜୁକେସନ୍ର ସୁବିଧା ଅଛି, ହେଲ୍ଥର ସୁବିଧା ଅଛି, ଇରିଗେସନ୍ର ବି ସୁବିଧା ଅଛି। ଏ 30-40 ଘର ସେ ପାହାଡ଼ ଉପରେ କାହିଁକି ଏବେ ବି ପଡ଼ି ରହିଛନ୍ତି ମୁଁ ବୁଝିପାରୁନି ଚନ୍ଦନ ବାବୁ। ଶୁଣନ୍ତୁ, ଆପଣ ତ ଗାଁର ଲୋକ, ଆପଣ ଚେଷ୍ଟା କରନ୍ତୁ, କାଳେ ସେମାନେ ବୁଝିଯିବେ, ବୁଝିଲେ? ହଁ ହଁ ହଁ, ଠିକ୍ ଠିକ୍। ଏ ଚନ୍ଦନ ବାବୁ, ମୋର ଗୋଟେ ପବ୍ଲିକ ମିଟିଂ ଅଛି, ମୁଁ ଟିକେ ସେଠିକି ଯାଇକି ଆସୁଛି, ଆପଣ ଖାଲିରେ ଯିବେ ନାହିଁ, ଚା ଫା ପିଇକି ଯିବେ। ହରି ବାବୁଙ୍କ କଥା ଟିକେ ବୁଝିବୁ, ମୁଁ ଆସୁଛି ଚନ୍ଦନ ବାବୁ, ନମସ୍କାର। ଥକି ଗଲୁ? ହଁ ଜେଜେମା,
थकी गली। जेजे मा तुम्हें 40-50 घर ए पहाड़ ऊपर कौन पाई पड़ी रही ना? ये सरकार पहुंच पारुची ना सरकार कौन सी योजना पहुंच पारुची? एमएलए सार भी कहते सेमाने तुम मानक तल गाँव जगह देचंती बोली हेले जेजेमा मु बुझी पारुनी। आई रियली डोंट अंडरस्टैंड तुम मैंने सब से जाऊन कहीं हाँ कौन पाई जाऊन वाय तो बुझी पारिबु ना रे चंदन ए गाँव माटी पानी और पवन रे तो बापा तो जेजी बापा अरे अरे गाँव रु लोग गोरासा मान को खेदवाई तर जेजे बापा भरत नायक आरि आरि ए गाँव रोक से बाहर तल को जाई लड़े कर जीवन दे सारा जानी पापाई मरी पारे चंदी ताले से सरकार कहीं भरतो गुड़ा स्पर बनाई माँ को छाड़ी सेमिति के रोई पारी बनी माटी को भी छाड़ी सेमिति के रोई पारी बनी रे चेचे माँ चंदा ठीक मत कि मो मृति माटी
ସୀତା ଗାଁର ସୁବିଧା ଅସୁବିଧା ବିଷୟରେ କିଏ କିଏ କହିପାରିବେ ଟିକେ କହିଲୁ? ସବୁ କହିବେ, ହେଲେ କାହିଁକି? ଭାବୁଛି ଗୋଟେ ଡକ୍ୟୁମେଣ୍ଟ୍ରି ବନେଇବି ବୋଲି। ଡକ୍ୟୁମେଣ୍ଟ୍ରି ବୋଇଲେ? ଆରେ ଡକ୍ୟୁମେଣ୍ଟ୍ରି ବୋଲେ ଗୋଟେ ସିନେମା ଯୋଉଟା ଲୋକମାନେ ଦେଖିଲେ ଜାଣିପାରିବେ ଆମ ଗାଁର ସୁବିଧା କ'ଣ ଅସୁବିଧା କ'ଣ। ସିନେମା କେମିତି କରିବୁ? ଆରେ ମୁଁ କ୍ୟାମେରା ଆଣିଛି ରେ, ତୁ ସେଟା ଛାଡ଼େ, ମୋତେ କହ କିଏ କିଏ କହିପାରିବେ ଗାଁର ସୁବିଧା ଅସୁବିଧା ସୁଖ ଦୁଃଖ ବିଷୟରେ କିଏ କହିପାରିବେ? ସିନେମା ଡକ୍ୟୁମେଣ୍ଟ୍ରି ଲେଖ। ମଦନ ବା, ଆମର ରବି କିର୍ସାନି, ଶିବ କପେ, ଏ ଆର ଗାଁର ଡକରା ଡକରି ସବୁ କହିବେ। ହେଲେ ମଲ୍ଲିକୁ ଧରିଲେ ତୋର କାମ ହେଇଯିବ ରେ, ସେ ଗାଁରେ ସବୁ ଔଷଧ ଦେଉଛି, ଗାଁର ସବୁ ସୁଖ ଦୁଃଖରେ ସେ ଥିବ ମଲ୍ଲି। ହେଲେ ମଲ୍ଲି ସାଙ୍ଗ କଥା ହେବାକୁ ପଡ଼ିବ। ଆଚ୍ଛା ମଲ୍ଲି, ମୁଁ ତମକୁ ଭଲ ପାଏ, ଏଟା କାଲି ଚନ୍ଦନକୁ ଦେବୁ ହେଲା। ନାଇଁ ନାଇଁ, ମୁଁ ଜାଣିଛି ଯେ ଚନ୍ଦନ ତତେ ଇଟା ଆଗରେ ଦବୁ ହେଲା, ସେ ରାଜି ହେଇଗଲେ ଯାଇକି ଇଟା ଦବୁ ହେଲା। ଆରେ ମଲ୍ଲି, କୁଆଡ଼େ ଆସିଛୁ? ନାଇଁ ନାଇଁ, କିଛି ନାଇଁ। ଆରେ କ'ଣ ହେଲା କହୁନୁ? ସତରେ ଭୁଲ ମୋର ଚନ୍ଦନ, ତୁମେ ଗାଁ ଲୋକମାନଙ୍କ ପାଇଁ କେତେ କ'ଣ କରିବାକୁ ଚାହୁଁଛ? ତମେ ସେଦିନ ଠିକ କହିଥିଲ ମଲ୍ଲି, ଭୋକ ପେଟ ବହୁତ କିଛି ଶିଖେଇ ଦିଏ, ଆଉ ତୋ ଉପରେ ତ ଦିଦିଟା ଭଉଣୀର ଦାୟିତ୍ୱ ଅଛି, ତେଣୁ ନୋ ସରି ନଥିଙ୍ଗ। ତମ ସହିତ ସେମାନେ ବି ସରି କହିବେ ନା କ'ଣ? ତିନି ଭଉଣୀ କ'ଣ କିଛି ମିଶନରେ ଅଛ କି? ବାକି ଅଛି ମାନେ ମଲ୍ଲି ର ଇମା
ଆରେ ମଲ୍ଲି ଏମିତି କଣ କଣ ହେଲା କହୁନୁ। ଗୋଟେ ସରିଗଲା ଆଉ ଗୋଟେ ବାକି ଅଛି। ଆଉ ଗୋଟେ କଣ? ମୁଁ ତୁମକୁ ଭଲ ପାଏ ନାହିଁ, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ ନୁହେଁ, ଭଲ ପାଏ, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ। ମଲ୍ଲି, ତୁ ଏ ଗାଁର ସମସ୍ୟା ବିଷୟରେ ଏମାନଙ୍କୁ ପଚାରିବୁ। ଆରେ ନାଇଁ, ତୁ ପାରିବୁ, ହେଲା ତୁ ପାରିବୁ। ଧରଲ ପଚାରିଆ ଏଠିକା ସୁଖ ତୁ କହେ ମଲ୍ଲି। ମଦନ ବାହାର ସୁଖ ଦୁଃଖ ବିଷୟରେ ଟିକେ ପୁଣି ଟକି ମୁଇ କହିଲେ ସେ କାଟା ହେଇ ତା। ବାହ ମଦନ ବା, ତୁ କହିଲେ ଏଠି ଫଟୋ ଉଠବ ଗାଁ। ଗାଁର ସୁଖ ଦୁଃଖ ବିଷୟରେ ଯୋଉଟା ଜାଣିଛୁ କହଲେ କହି ଦେଖୁ। ହଁ କହ, ଏଠି ଦେଖି କହ। ସୁଖ ଦୁଃଖ ବୋଲେ ଆରେ କାଟା ତା ଚା ତା କଥା ତ, ପାଣିର ସୁବିଧା, ପିଲାମାନଙ୍କର କାଜେ ସ୍କୁଲରେ ପାଠ ପଢ଼ବାର ସୁବିଧା, ଆରି ରୋଗ ବୈରାଗ ହେଲେ ସେ ଡାକ୍ତର ଘର ନାଇଁ ନି ସେଟା ଗୋଟେ ସୁବିଧା, ଆରି ଇଏ ଗାଁକେ ରାସ୍ତାଘାଟ ତ ନହେଲା ତ, ଏଟା ତ ଏ ଚାରିଟା କଥା ତ ଆରି କାଇଟା ପିଲାଦିନ ତାନୁ ଦେଖିଲୁନି ଆମେ, ଏବେ ତ ଡକରା ହେଲି ବେ ବିଲାଗ ବିଚାରନି ଆମର ଗୁଡ଼ାକେ କେଟବା କାଲେ ତିନିଟା ପର୍ବତକେ ଛେକି କରି ଆଇବାରେ ସେ ଅଛେ ରୋଡ଼ ଘାଟ ନାଇଁନି ହେଲେ ସରକାର କି ସେ ସରକାର ବାବୁ ମାନେ ସେ କେ ମିଶା ସତ ନାଇଁ ନିତି ଏ ସରକାର ନ ଆସିପାରେ ବୋଲେ ଆରି ସୁବିଧା ମିଶା ଆସି ନପାରେ, ଆମି ମନ ଦେଶିଆ ଲୋକ ବୋଲି କରି ଆମକେ ଆଲବାଟା ଅଛେ ଇଏ ପର୍ବତ ଛେକି କରି ଆମେ ଉଠେଇଲୁନି ଏ ଗୁଡ଼ାକେ, ଏଟା ତ କାତା ଆରି କାଟା ଅଛେ ତା। ପିଇବା ପାଣି କିନ୍ତି କିସ କଲଣି? ଇତିର ଗାଲା ପାଣି ଆକା କାଇଲୁନି, ଆରି ଆମକେ ପାଣି ମିଲେ ନାହିଁ ଗୋଲିଆ ପାଣି। ହଁ ଏଇ ପାଣି ଆକା ଗୋଲିଆ ପାଣି କାଇଲୁନି, ଆରି ଭଲ ପାଣି ଲୁଡ଼ାଲେ ପାଣି ବୋଲେ କାଇସ ଉପର ଗୁଡା ଯିବାର ଅଛେ ପାଠ ଚେକବାର ଅଛେ, ସି ପାଠ ଚେକଲେ ସରି ସିଝର ନିଆ ପାଣି ବାହାରିଛି ସେତିଟା ଆମେ ଖାଇବୁ। ବେଶୀ ଦୂର ଅଛେ, ବେଶୀ କଷ୍ଟ। ଶିବନ୍ନା ଶୁଣ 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 ର ର ର ର ଗାଁର ଉନ୍ନତି ବିଷୟରେ ଟିକେ କହ। ଗାଁର ଉନ୍ନତି ବୋଲେ କିଟା କହିବି ମୋ ତୋର ନାଁ କହ, ଆହୁରି ଗାଁର ଉନ୍ନତି ସୁବିଧା ଅସୁବିଧା ବିଷୟରେ ଟିକେ କହ। ମୋ ନାଁ ଶିବ କପେ, ଆରେ ଆମର ଗାଁ ବରତଗୁଡ଼ା ଆଜ୍ଞା। ଆରି ଉନ୍ନତି ବୋଲେ ସ୍ୱାସ୍ଥ୍ୟ ଘର ଗୋଟେ, ଆରି ସ୍କୁଲ ଘର ଗୋଟେ, ଆରି କରେଣ୍ଟ ପୋଲ ଗୋଟେ। ଏଟା ମୋର ଦାଦା ଆରି ମୋର ବଡ଼ ବାବା ସେଟା ମିଶା ଡଙ୍ଗରକେ ଚେକି କରି ପିଟି ଲୋକ ସିମେଣ୍ଟ ବୋହି ନେଲା ବେଲେ ହୋଇଲା। ମୋର ଜନ୍ମ ହେବା ତକ ନା ଗୋଟିଏରା କରେଣ୍ଟ ଜିଲ୍ କଲା, ଆରି ନା ଦେଖଲା ନା, ଆରି ଖାଲି ଏବେ ଉନ୍ନତି ବୋଲେ କୁପି ଏକା ଆଜ୍ଞା, କୁପି ଏକା ଉନ୍ନତି ବୋଲେ। ଆରି ଗାଁରେ ଔଷଧ ପତ୍ର କେମିତି? ଆମର ମଲେ ଦିଦି ଆଚିକି ଅସ ମିଳିଲାନି, ଦିଦି ଗୋଟେ ଆରି ବେଶୀ ଦେହ ଖରାପ ହେଲେ, ବେଶୀ ଦେହ ଖରାପ ହେଲେ ଦିଶାରି ଘରେ ଗାଲୁନି। କେତେ ପାଠ ପଢ଼ୁଛୁ ହେଲେ? ମୁଁ ଆମର ସ୍କୁଲ ଆଜ୍ଞା ତିନି କ୍ଲାସ ପାସ୍ କରାଇ ଦେଇ ବାରିଗଲା ଗାଏ, ମୁଁ ଏଇ ମାତ୍ର ମେଟ୍ରିକ ପାସ୍ ହେଲା ପରେ ଆକା ଷ୍ଟାଇଲ ମାରିଲିନି।
रे रवि कुआरे तो मने कानू सीटा फास्ट काट रे आ कोरे बाबू सुने चंदन की सूट डॉक्यूमेंट्री करछि गांर उपरे होय के गांर सब लोग गांर सुविधा असुविधा विषय रे कहलेनी तोर अनुभव किस को हेले काम रे लागि पड़छि ने के को रे तो जा बुच्छि को तो हो रे बाबू को सुने गांर हमरो काम मिल नै सीटा पे हमें बेंगलोर जाउछु दादन खटवा पे सरकार सब योजना अछि श्रमिक योजना अछि चासी योजना अछि हेले से सब पहाड़ तल से ब्लॉक हेडक्वार्टर रे आमर भरतगुड़ा गाँव में किसी आईब ना सीटा आम दादन खटवा पे बेंगलोर जाऊ आईबू तु तु आईबू रे तु तो अच्छु बोला तु आईबू आईबू कि ना ना भोट दे कि भोट देलुनि आज्ञा डगर डगरी डगर तले उतरी जाए ना पारे दांगड़ दांगड़ी हिंडी कर चंदन किस किस करछी उपरे पचार तो अरे किस करछो से उपरे अरे रुओ टिके जानिबो तो परे कोन करछी अबा किस कर हेले किस करछो चंदन अरे टिके धैर्य धरो आछी थो असले कोई भी कोन होछी किस गोड खोली के बस दे चंदन ओई टीवी पराटा ओई यस हे गला रे गोड देलु नि आगे डगरा डगरी डगर तले उतरी जाय न पारलेनी दांगड़ा दांगड़ी हिंडी कर गलाइनी डाबू देलर केनता न जाओ हां डाबू देले काय के न जाओ होय होय गोडमाट से मंत्री हमर गाय आइले सॉरी से मिसा जानसी ये भरतगुड़ा गाय लोकमन केनता रे लाइनी अर्जन बा कत मिसा किए पठे चंदी वीडियोटा सर ए वीडियोटा सहित भरत नायक को नाती चंदन नायक पठे चंदी से रिक्वेस्ट कर चंदी जे ए वर्ष अगस्त 15 रे आपनो से जगह रे फ्लैग होस्टिंग करिया पई आउ आपनकर मत सर मोर मत माने से एरियाटा ठीक नै फॉर सिक्योरिटी रीजन तापर चीफ मिनिस्टर फ्लैग होस्टिंग करेटा इट्स नॉट एडवाइजेबल सिक्योरिटी आपण मोर फ्लाग होस्टिंग भरतगुड़ा फिक्स करतु सर डेप्युटी सीएम को कैपिटल रे फ्लाग होस्टिंग करिया व्यवस्था करतु सर से घाटी अंचल आपण जीवाटा बोधे से माने भी तो आम प्रदेश रो लोक ना सर आ तांको पाखो को जीवाटा इट्स एन अपॉर्चुनिटी सर मु से गां को जीवि सर किसी समय सेमान को सहित फ्लैग होस्टिंग पर कथाबार्ता करी भी सर एंड बे ओके सर से कलेक्टर को जणांतु नो मीडिया नो गैदरेशन सर खाली बो जस्ट से गांव को जीबी किसी समय सेमान को सहित बितेबी आउ आसीबी सर ओके ओके सर सीता सीता ए सीता की सला चल उठ खुशी खबर कोई भी की खुशी खबर अरे तू चल तो अगरे जीबा मल्लिक डकवा हां चले चले मल्ली ए मल्ली म की सला चंदन कोन खुशी खबर दबो पुनी की खुशी खबर आसे मुई जानने आसे की बिजार रे तुम मुटे जीबा चल ସେଦିନ ଏଠି ବସିଥିଲି ନା ଫଟୋ ଉଠୁଥିଲି ଆମ ଗାଁର ମୁଁ ସେ ଫଟୋ ସବୁ ଆଉ ଆମ ଗାଁର ଅବସ୍ଥା ଚିଫ ମିନିଷ୍ଟରଙ୍କୁ ମେଲ୍ କରିଛି ମେଲ୍ ବୋଲେ ଆରେ ମେଲ୍ ମେଲ୍ ବୋଲେ ତୁ ଫୋନ୍ କରୁଛୁ ମତେ କେମିତି ସବୁଛି ସେମିତି ମୁଁ ଚିଠି ଲେଖିଥିଲି ହେଲେ କି ସଲା ହେଲେ ଚିଫ ମିନିଷ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଏ ବର୍ଷ ସେ ଭରତଗୁଡ଼ା ପଞ୍ଚାୟତ ଆସି ପତାକା ଉତ୍ତୋଳନ କରିବେ ଭରତଗୁଡ଼ା ଆଉ ମୁଖ୍ୟମନ୍ତ୍ରୀ ଆରେ ହଁ देखिबू भरतगुड़ा
ଆମ ଗାଁର କେତେ ଉନ୍ନତି ହବ। ସେଟା ହେଇପାରିବନି ଚନ୍ଦନ। ହେଇପାରିବନି କାହିଁକି? ବିଦ୍ରୋହୀ ଅର୍ଜୁନ ଗୋଟେ ଦଳ ଗଠନ କରିଛି ରେ, ସେ ମନା କରିଛି ଭରତଗୁଡ଼ାରେ ପତକା ଉତ୍ତୋଳନ କରେଇ ଦେବନି। ବିଦ୍ରୋହୀ ଅର୍ଜୁନ କାହିଁକି? କାହିଁକି ନା ତା ହିସାବରେ ଦେଶ ସିନା ସ୍ୱାଧୀନ ହୋଇଗଲା, ହେଲେ ଭରତଗୁଡ଼ା ହେଇନି ରେ। ସ୍ୱାଧୀନ ହେଇନି ମାନେ? ମାନେ ଚନ୍ଦନ, ତୁ ଯେମିତି ଗାଁକୁ ଆସି ଗାଁର ଅବସ୍ଥା ଦେଖି ବିଚଳିତ ହୋଇଗଲୁ, ଠିକ୍ ସେମିତି ଅର୍ଜୁନ ବି ଏଇ ନାଇଁ ନାଇଁର ଗାଁରେ ଛଟପଟ ହୋଇ ଗୋଟେ ବିଦ୍ରୋହୀ ଦଳ ଗଠନ କରିଛି। ଆଉ ସେ କହିଛି ଯେତେ ଦିନ ପର୍ଯ୍ୟନ୍ତ ଭରତଗୁଡ଼ାର ଉନ୍ନତି ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଠି ପତାକା ଉଡ଼ିବାକୁ ଦେବ ନାହିଁ। ଦେବ ନାହିଁ ରେ ଚନ୍ଦନ। ବିଦ୍ରୋହୀ ଅର୍ଜୁନ? ହଁ, ସେ ଆମ ସାଙ୍ଗ, ଆମ ସହିତ ପଢ଼ିଛି, ଖେଳିଛି। ମୁଁ ତା ସହିତ ମିଶିବି ରେ, ମୁଁ ତାକୁ ବୁଝେଇବି। ନାଇଁ ନାଇଁ, ମୁଁ ତ ତା ସହିତ ମିଶିବାକୁ ଦେବିନି ରେ। ଗାଁର ଉନ୍ନତି ଠୁ ତୋ ଜୀବନ ବଡ଼ ଆମ ପାଇଁ। ତୁ ମୋତେ ମିଶେଇବୁ ନା ମୁଁ ନିଜେ ମିଶିବି କହ? ବା ତୋରେ ଜିଦ ମିଶା, ହେଲା ହେଲା ଚାଲ। ହଁ ଆମ ଅର୍ଜୁନ ସହିତ କଥା ହେଇଛି ମୁଇଁ, ଯିବା ଚାଲେ। କିରେ ଚନ୍ଦନ, ଚାଲି ଆସିଲୁ ହାରି ଯାଇଥିବା ଲୋକକୁ ଯେତେବାର ସ୍ୱପ୍ନ ଦେଖେଇବା ପାଇଁ? ଆରେ ଅର୍ଜୁନ, ତୁ କେତେ ଦିନ ପରେ ତତେ ଦେଖିଲି ରେ। ଏ ସୀତା, ତାକୁ କହିଦେ ଏ ଅର୍ଜୁନ ଆଉ ତା ପିଲାଦିନର ସାଙ୍ଗ ଅର୍ଜୁନ ପୁରା ଅଲଗା। ଏ ଅର୍ଜୁନ ଏ ବଣ ଭିତରେ ଥିବା ଭୋକିଲା ସୁଶିଲା ଲୋକମାନଙ୍କର ଆଖିର ଲୁହ ପୋଛିବା ପାଇଁ ଏ ଅର୍ଜୁନ ବିଦ୍ରୋହୀ ସାଜିଯାଇଛି। ତୁ ଠିକ, ତୋ ଚିନ୍ତାଧାରା ଠିକ, ହେଲେ ଗରିବ ଆଖିରୁ ଲୁହ ପୋଛିବା ପାଇଁ ବନ୍ଧୁକ ଉଠେଇବା ଦରକାର ନାହିଁ ରେ। ଆମକୁ ଆମ ସ୍ୱର ସରକାର ଆଗରେ ରଖିବାକୁ ପଡ଼ିବ, କାରଣ ଆମେ ସ୍ୱାଧୀନ, ଏଇଟା ଆମ ଅଧିକାର। ସ୍ୱାଧୀନତା ଆଉ ଅଧିକାର କିଛି ଲୋକଙ୍କ ପାଖରେ ରହିଯାଇଛି। ତୁ ବି ଠିକ, ତୋ ଚିନ୍ତାଧାରା ବି ଠିକ, କିନ୍ତୁ ଏ ଜଙ୍ଗଲରେ ରହିଥିବା ଲୋକମାନଙ୍କର ଉନ୍ନତି ପାଇଁ ତୋ ରାସ୍ତା ଠିକ ନାହିଁ। ମନେ ପକା ଅର୍ଜୁନ, ତୋ ଜେଜେବାପା ଧରମକୁଟିଆ ଆଉ ମୋ ଜେଜେବାପା ଭରତ ନାୟକ ଏଇ ଦେଶରେ ପତାକା ଉଡ଼େଇବା ପାଇଁ ନିଜ ଜୀବନ ଦେଇଥିଲେ, ଆଉ ତୁ ସେ ପତାକା ଉଡ଼େଇବାକୁ ମନା କରୁଛୁ। ଆରେ ସେଇଟା ତ ଭୁଲ, ମୋ ଜେଜେବାପା ବନ୍ଧୁକ ମୁଣ୍ଡରେ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରୁଥିଲେ, ଆଉ ତୋ ଜେଜେବାପା ଭରତ ନାୟକ ଅହିଂସା ରାସ୍ତାରେ। ଆରେ ହେଲେ କଣ ହେଲା, ଶେଷରେ ଅହିଂସା ବଳରେ ତ ଆମେ ସ୍ୱାଧୀନତା ପାଇଲେ। ଏଇ ଦୟାରେ ମିଳିଥିବା ସ୍ୱାଧୀନତା ପାଇଁ ଆମେମାନେ ବିଦ୍ରୋହୀ ହେଇଯାଇଛୁ, ଆଉ ଏଇ ବିଦ୍ରୋହୀ ଅର୍ଜୁନ ଡାକରା ଦେଇଛି ଯେତେଦିନ ପର୍ଯ୍ୟନ୍ତ ଏ ପଞ୍ଚାୟତକୁ ସରକାର ନ ଆସିବ ସେତେଦିନ ପର୍ଯ୍ୟନ୍ତ ପତାକା ଉଡ଼େଇ ଦେବି ନାହିଁ। ଆରେ ବୁଝିବାକୁ ଚେଷ୍ଟା କର,
ସରକାର କେମିତି ଆମ ଗାଁରେ ପହଞ୍ଚିବ ଆଉ ଆମ ଗାଁର ଉନ୍ନତି ହବ ମୁଁ ସେଟା ଠିକ୍ ରାସ୍ତାରେ ଚେଷ୍ଟା କରୁଛି ହେଲେ ତୁ ଆବେ ଚୁପ୍ ତୁ ଠିକ୍ ଆମ ଭୁଲ ତୁ ପିଲାଦିନର ସାଙ୍ଗ ବୋଲି ଛାଡ଼ି ଦଉଛି ନହେଲେ କ'ଣ କରିବୁ ମାରିଦେବୁ ତ ମାରିଦେ ହେଲେ ଏ ବର୍ଷ ଭରତଗୁଡ଼ାରେ ପତାକା ଉଡ଼ିବ ମାନେ ନିଶ୍ଚୟ ଉଡ଼ିବ ସୀତା ତାକୁ କହିଦେ ଯିଏ ପତାକା ଉଡ଼େଇବ ମୋ ବନ୍ଧୁକର ଶିକାର ହବ ଓହୋ ଅର୍ଜୁନ କ'ଣ କରୁଛୁ ତୁ ପରେ ଯିଏ ଯାହା କରିବ ଦେଖାଯିବ ଚନ୍ଦନ ଯିବା ଚାଲ ସାର୍ ହଁ ସାର୍ ୟେସ୍ ସାର୍ ଚିଫ୍ ମିନିଷ୍ଟରଙ୍କର ଭରତଗୁଡ଼ା ପ୍ରୋଗ୍ରାମ ତ ସାର୍ ହଁ ଫ୍ଲାଗ୍ ହୋଷ୍ଟିଂ କଥା ଟୋଟାଲ୍ କନଫିଡେନ୍ସିଆଲ୍ ରହିବ ସାର୍ ଖାଲି ସେ ପଞ୍ଚାୟତର ଲୋକ ଜାଣିବେ ସାର୍ ହଁ ସାର୍ ୟେସ୍ ସାର୍ ଦାସବାବୁ ସାର୍ ଭରତଗୁଡ଼ାରେ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମଟା ହେବ ସାର୍ ସେଇଠି ଖାଲି ସେଇ ପଞ୍ଚାୟତର ଲୋକ ବିଡ଼ିଓ ଆଉ ତହସିଲଦାରଙ୍କୁ ଇନଫର୍ମ କରିବାକୁ ପଡ଼ିବ ସାର୍ ପ୍ରୋଗ୍ରାମଟା ଟୋଟାଲ୍ କନଫିଡେନ୍ସିଆଲ୍ ରହିବ ସାର୍ କେହି ଜାଣିବାକୁ ହେବନି ସାର୍ ଆଉ ମୁଁ ଏସ୍ପିଙ୍କ ସହିତ କଥା ହେଉଛି ସେ କିଛି ପୋଲିସକୁ ସିଭିଲ୍ ଡ୍ରେସ୍ରେ ରହିବା ପାଇଁ ମଧ୍ୟ କହିବେ ସାର୍ ହେଲା ହଁ ସାର୍ ହଁ ଆଉ ଗୋଟେ କଥା ସେ ଭୂୟାଁ ବାବୁ ଟିକେ ଫୋନ୍ ଲଗେଇଲ ଭିଡ଼ିଓ ସାର୍ ଭିଡ଼ିଓ ହଁ ସାର୍ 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 ହଁ ହ୍ୟାଲୋ ସାର୍ ନମସ୍କାର ସାର୍ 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 ହଁ ସାର୍ ସାର୍ ଆଇ ୱିଲ୍ ଡୁ ୟେସ୍ ୟେସ୍ ଓକେ ସାର୍ ଆଇ ୱିଲ୍ କମ୍ପ୍ଲାଇ ଇଟ୍ ସାର୍ ଓକେ ସାର୍ ହଁ ପଣ୍ଡେ ଆଉ ସେ ସୌବାବୁଙ୍କୁ ଡାକିବ ଭରତଗୁଡ଼ା ଫାଇଲ୍ ଧରିକି ଆସ ବୋଲି କୁହ ଆଉ ଚା ଗୁଟ୍କା ପାଣ ସାର୍ ନମସ୍କାର ଆରେ ନମସ୍କାର ଏ ସୌବାବୁ ସାର୍ ସି ଭରତଗୁଡ଼ା ଗାଁଟା ସେ ପାହାଡ଼ ଉପର ଗାଁ ତ ହଁ ସାର୍ ପାହାଡ଼ ଉପର ଗାଁ ହଁ କ'ଣ ସେଠି ରାସ୍ତାଘାଟ ଅଛି କି ରାସ୍ତା ତ ସାର୍ ରେକର୍ଡ଼ରେ ତ ରାସ୍ତା ଅଛି କିନ୍ତୁ ଏ ଲୋକମାନେ ସାର୍ ପାହାଡ଼ ଉପରେ 2-3 କିଲୋମିଟର ଚାଲିକି ଯାଉଛନ୍ତି ସାର୍ ପାହାଡ଼ ରାସ୍ତାଟା ସାର୍ ପାହାଡ଼ ଉପରେ ହଁ ସାର୍ ସେ ରାସ୍ତା କାମ କିଏ କରିଥିଲା ହେ କିଏ ସେ କଣ୍ଟ୍ରାକ୍ଟର ଏ ରାସ୍ତାଟା ସାର୍ ଆରେ ଫାଇଲ୍ ଦେଖିକିରି କୁହ ହେ ଚିଫ୍ ମିନିଷ୍ଟର ଆସୁଛନ୍ତି ଅଗଷ୍ଟ 15 ତାରିଖରେ ଭରତଗୁଡ଼ାରେ ଫ୍ଲାଗ୍ ହୋଷ୍ଟିଂ କରିବେ ସାର୍ ତମ ଫାଇଲ୍ଟା ଆଣିକିରି କିଛି ମୋର ମୁହଁ ଥିବ କି ସେ ପାତ୍ର ଆଉ କରୁଛନ୍ତି ସାର୍ କୋଉ ପାତ୍ର ମଦନ ପାତ୍ର ସାର୍ ମଦନ ପାତ୍ର ହଁ ସାର୍ କାଇଁ ତାର ଫୋନ୍ ନମ୍ବର ଦେଲ ସାର୍ 9437374342 ହ୍ୟାଲୋ ସାର୍ ନମସ୍କାର ହଁ ନମସ୍କାର ନମସ୍କାର ଏ ସେ ଭରତଗୁଡ଼ା ରାସ୍ତା କାମଟା ତମେ କରିଥିଲ ପରା ସାର୍ ଆଉ କେମିତି ଅଛି ରାସ୍ତାଘାଟ ସବୁ କାହିଁକି ସାର୍ କିସ ହେଲା ସାର୍ କୁହ ଆପଣ ତ ନିଷ୍ପେସନ ପାଇଁ ଆସିଥିଲେ ସାର୍ ବିଲ୍ ହେଇକି 2 ବର୍ଷ ହେଲାଣି ଆଉ ମୁଁ ଯାଇଥିଲି କିଏ ହଁ ସାର୍ ରେକର୍ଡ଼ରେ ତ ଅଛି ସାର୍ ଆପଣ ରେକର୍ଡ଼ରେ ଅଛି ହଁ ସାର୍ ହଉ ଶୁଣ କହୁଛି ଇଏ ଚିଫ୍ ମିନିଷ୍ଟର ଅଗଷ୍ଟ 15 ଦିନ ଭରତଗୁଡ଼ାରେ ଫ୍ଲାଗ୍ ହୋଷ୍ଟିଂ କରିବେ ଚିଫ୍ ମିନିଷ୍ଟର ସାର୍ ସେ ରାସ୍ତା କ'ଣ ଅଛି କିସ ଅଛି ପୋଜିସନ ସବୁଯାକ ଅପ୍ ଟୁ ଡେଟ୍ କର ଗଲା ବର୍ଷ ତ ଭରତଗୁଡ଼ା ରାସ୍ତା ବର୍ଷାରେ ଧୋଇଯାଇଛି ସାର୍ ଧୋଇଯାଇଛି ବୋଇଲେ କି ୱାରେଷ୍ଟ କାମ କରୁଛ ତମେ କିସ କହିବୁ ୱାରେଷ୍ଟ କାମ କ'ଣ ସାର୍ 20% ତ ପଲିଟିକାଲ 20% ତ ଅଫିସିଆଲ 10% ତ ଚିଲ୍ଡ୍ରା ଆଉ ଯାହା ବୋଲିଲା ସାର୍ ସେଥିରେ ତ କାମ କରାହେଇଛି ଆଉ କ'ଣ ହେଲା ଆମର ମୁଣ୍ଡରେ ଉଠା କି ଭଲକା ତମେ ପୋଲଉ ବିରିୟାନୀ ଖାଇବ ଆମକୁ ଚା କପ୍ଟେ କି ଟିଫିନ୍ଟେ ଦେଲ ବୋଲିକି ରାସ୍ତାଟା ଡ୍ୟାମେଜ୍ ହେଇଗଲା ସାର୍ ସାର୍ ରାଗନ୍ତୁ ନାହିଁ ସାର୍ ସାର୍ ହେଲା ସାର୍ ନାଇଁ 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 ରାଗିବାର ନାହିଁ ଶୁଣ ପାତ୍ର ରାଗିବାର ନାହିଁ
ଯାହାହେଲେ ମଧ୍ୟ ସାତ ଆଠ ଦିନ ଭିତରେ ମାଟି ପକେଇକିରି ପେଚୱାର୍କ କରିକିରି ରାସ୍ତାଟାକୁ ଠିକ୍ କର, ହେଲା? ହଁ ସାର୍ ସାର୍ ଓକେ ରହିଲି। ଧର୍ମ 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 କମନାଥ ଧର୍ମ ଧର୍ମ ସୋମନାଥ ଇଏ ମା ଧର୍ମ ସୋମନାଥ ଧର୍ମ ଭାଇ ସୋମନାଥ ଧର୍ମ ଧର୍ମ ତୋର କିଛି ହେବନି ଭାଇ ତୋର କିଛି ହେବନି ତୋର କିଛି ହେବନି ତୋର କିଛି ହେବନି ଚାଲ ଗାଁକୁ ପଳେଇବା ଗାଁକୁ ପଳେଇବା ସବୁ ଠିକ ହେଇଯିବ ଏ ଗୋରା ସାହେବ ମାନଙ୍କୁ ତଡ଼ିବା ପାଇଁ ପରା ଆମେ ରାଜହାନୀ ଆମକୁ ରମ୍ଫା ଭିତରୁ ମେଳି କରିଥିଲା ଆଉ ତାଙ୍କର ଗୋଳା ବାରୁଦକୁ ଡରିକିରି ଆମେ କଣ ଗାଁକୁ ପଳେଇବା ନା ହେଇପାରିବନି ଆମେ ହାରିବା ନାହିଁ ହାରିବା କଥା କହୁନି ଭାଇ ନା ଭାଇ ନା ହାରିବା କଥା ମୁଁ କହିନି ଏଇ ଧର୍ମ ଏତେ ଶୀଘ୍ର ହାରିବାର ନାହିଁ ହାରିବୁନି କେବେ ହାରିବାକୁ ଦେବୁନି ଏ ମାଟିର ମାନ ସମ୍ମାନ ଛଡ଼ାଇ ଆଣିବୁ ସ୍ୱରାଜ ଆମର ଦେଇ ଏ ଜୀବନ ବଳିଦାନ ଏଇଟା ଶପଥ ନେଇଥିଲୁ ପରେ ଆମେ ଖାଲି ଖାଲି ତୋର ଦେହ ଟିକେ ଠିକ ହେଇଯାଉ ପୁଣି ଥରେ ସଶସ୍ତ୍ର ମେଳି କରିବା ଆଉ ଏ ଗରା ସାହେବ ମାନଙ୍କୁ ଦେଖେଇଦେବା ଆମେ କେତେ ବଳବାନ ଆଉ ଏଇ ମାଟି ପାଇଁ ଆମେ କଣ କରିପାରିବୁ ଚାଲ ଚାଲ ଭାଇ ଯିବା ଏଇ ଯୋଉ ଶରୀର ଏ ମାଟିର କିଛି କାମ ଦେଲା ନାହିଁ ସେ ଶରୀର ଥାଇ ଆଉ କିଛି ଲାଭ ନାହିଁ ନା ନା ଭାଇ ନା ତୁ ଯଦି ମୋର ପ୍ରକୃତରେ ଭାଇ ବନ୍ଧୁକ କାଢ ନା ମତେ ମାରି ଦେ ମତେ ମାରି ଦେ ଭାଇ ମତେ ମାରି ଦେ ମାରି ଦେ ରେ ହାରିବୁନି କେବେ ହରାଇ ଦବୁନି ଏ ମାଟିର ସମ୍ମାନ ଛଡ଼ାଇ ଆଣିବା ସ୍ୱରାଜ ଆମର ଦେଇ ଏ ଜୀବନ ବଳିଦାନ ତୋ ଚିତାକୁ ଛୁଇଁ ଶପଥ କରୁଛି ଏ ଜୀବନ ଥିବା ଯାଏ ଗରା ସରକାର ସହିତ ଲଢ଼େଇ କରିବି ଆଉ ତୋର ପ୍ରତିଶୋଧ ନେବି ଆମେ ଆସୁଛୁ ଧର୍ମ ଆରେ ହଁ ହଁ ମୁଁ ବି ଆସୁଛି ଚାଲ ବଳରାମ ଟିକେ ରୁହ ମୁଁ ବି ଆସୁଛି ଧର୍ମ ତୁ ଗାଁକୁ ଫେରିଯା ଠିକ ହେଲା ପରେ ରମ୍ପା ଭିତରରେ ପୁଣି ଥରେ ମିଶିବୁ ମୁଁ ମୁଁ ପୁରା ଠିକ ଅଛି ବଳରାମ ଭାଇ ଆଉ ସେ ଗୋରା ସାହେବମାନଙ୍କ ସହିତ ଲଢ଼େଇ କରିବା ପାଇଁ ମୋର ଏଇ ଗୋଟିଏ ହାତ କାଫି ଧୈର୍ଯ୍ୟ ଧର ଧର୍ମ ମୁଁ ତ ଦୁଃଖ ବୁଝୁଛି ହେଲେ ମନର କଥାରେ ବାତୁଳ ହୋଇ ଆମେ ଗୋରା ସାହେବମାନଙ୍କ ସହିତ ଯୁଦ୍ଧ କରି ଜିତିପାରିବା ନାହିଁ ସତ୍ୟ ଆମକୁ ମାନିବାକୁ ପଡ଼ିବ ବଳରାମ ହଁ ଏଇଟା ମୁଁ କହୁନା ଏଇଟା ଆମ ଦଳର ନାୟକ ରାଜନା କହିଛି ହେଲେ ମୁଁ ମୁଁ ବାତୁଳ ହେଇ ଏଇ କଥା କହୁନି ବଳରାମ ଭାଇ ମୁଁ ବାତୁଳ ହେଇ କହୁନି ମୁଁ ପାରିବି ତମେ ରାଜନାକୁ କୁହ ମୁଁ ପାରିବି ମୋର ଏଇ ଗୋଟିଏ ହାତରେ ବନ୍ଧୁକ ଚଲେ ମୁଁ ଶହ ଶହ ଗୋରା ସୈନ୍ୟକୁ ମାରିପାରିବି ଆଉ ମୋର ମାଟି ମାକୁ ସ୍ୱାଧୀନ କରିପାରିବି ଧର୍ମ ଏଇଟା ଆମ ଦଳର ନିଷ୍ପତ୍ତି ଆଉ ଏଇଟା ଆମକୁ ସବୁକୁ ମାନିବାକୁ ପଡ଼ିବ ଏହି ନିଷ୍ପତ୍ତିକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଚାଲ ବଳରାମ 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 ମୋତେ ମୋତେ ମାଟି ମା ପାଇଁ ଯୁଦ୍ଧ କରି ମରିବାକୁ ଦେ ବଳରାମ ମୁଁ ଏମିତି ବଞ୍ଚିପାରିବିନି ମୁଁ ଏମିତି ବଞ୍ଚିପାରିବିନି ନାଇଁ ନାଇଁ ଧର୍ମ ଏଇଟା ନିରାଟ ସତ କଥା ଯେ ତତେ ଗାଁକୁ ଫେରିବାକୁ ପଡ଼ିବ ଆଉ ତୁ ଠିକ ହେଲା ଯାଏ ଗରିଲା ଯୁଦ୍ଧରୁ ଦୂରେଇ ରହିବାକୁ ପଡ଼ିବ ନାଇଁ ମୁଁ ଆସୁଛି ଧର୍ମ ନାଇଁ ମୁଁ ଆସୁଛି ମୁଁ ଏମିତି ବଞ୍ଚିପାରିବିନି ବଳରାମ ବଳରାମ
ମୋତେ ଏମିତି ଛାଡ଼ିଥାନ୍ତି ବଳରାମ। ଦେଖ ଦେଖ ଏ ଜୀବନ ଯା ତୋ କାମ ପାଇଁ ଆସିଲାନି। ଦେଖ ଏ ଜୀବନ କଣ ହେଲା ଭାଇ ତମର? ଧର ମୁଁ ଆଜି ହାରିଗଲା ଭାଇ, ଧର ମୁଁ ଆଜି ହାରିଗଲା। ନିଜ ହାତରେ ମୁଁ ନିଜ ଭାଇକୁ ଯାହା ମୁଁ ସଶସ୍ତ୍ର ଯୁଦ୍ଧରେ ଯୋଗ ଦେଇ ଗୋରା ସାହେବ ବିରୁଦ୍ଧରେ ଲଢ଼ିପାରିବି, ନା ମୁଁ ଗାଁକୁ ଯାଇପାରିବି। ଆଜି ମୋ ଜୀବନ ଅକାମୀ ହେଇଗଲା ଭରତ ଭାଇ, ଆଜି ମୋ ଜୀବନ ଅକାମୀ। ଜୀବନ ମୁଁ ମୋର ମାଟି ମା ପାଇଁ ଆଉ କିଛି କରିପାରିବିନି ଭରତ, ମୁଁ ଏ ମାଟି ମା ପାଇଁ ଆଉ କିଛି କରିପାରିବିନି। କିଏ କହିଲା ଧର ତୁ ଆଉ କିଛି କରିପାରିବୁନି? ଗାନ୍ଧିଜୀ କହିଛନ୍ତି ପରା, ଅହିଂସା ପଥରେ ଆମେ ନିଶ୍ଚୟ ସ୍ୱରାଜ ପାଇପାରିବା। ହିଂସା ଠାରୁ ଅହିଂସାର ବଳ ଅଧିକା। ଆଜି ତୁ ଗୋରା ସାହେବ ମାନଙ୍କର ଗୋଳା ବାରୁଦର ଶିକାର ହୋଇ ସଶସ୍ତ୍ର ଯୁଦ୍ଧ ପାଇଁ ଅକ୍ଷମ ହୋଇଯାଇଛୁ। ଏଇ ହିଂସା ପଥରେ ଯୁଦ୍ଧ କରିବା ପାଇଁ ଶାରୀରିକ ବଳ ଦରକାର, ଅସ୍ତ୍ର ଦରକାର। ହେଲେ ଅହିଂସା ପଥରେ ଯୁଦ୍ଧ କରିବା ପାଇଁ ମାନସିକତା ଦରକାର, ଇଚ୍ଛା ଶକ୍ତି ଦରକାର। ଦେଖ ଧର, ଗାନ୍ଧିଜୀ ଯେଉଁଠି ଚାହିଁଲେ ସେଇଠି ଅନଶନ କରିପାରୁଛନ୍ତି, ସରକାରକୁ ଅସହଯୋଗ କରିପାରୁଛନ୍ତି, ସତ୍ୟାଗ୍ରହ କରିପାରୁଛନ୍ତି। ତାଙ୍କ ପଛରେ ହଜାର ହଜାର ଲୋକ ଅଛନ୍ତି। ସେ କହିଛନ୍ତି କର ନହେଲେ ମର, ଆମେ ଆମେ ମରିବା ପର୍ଯ୍ୟନ୍ତ ମାଡ଼ ଖାଇବୁ, କିନ୍ତୁ ମାରିବୁ ନାହିଁ। ତମେ ଠିକ କହିଛ ଭରତ ଭାଇ, ତମେ ଠିକ କହିଛ। ହିଂସା ଠାରୁ ଅହିଂସାର ବଳ ହିଁ ବେଶୀ, ହିଂସା ଠାରୁ ଅହିଂସାର ବଳ ହିଁ ବେଶୀ। ଅର୍ଜୁନ ବାବୁ, ଅର୍ଜୁନ ତୁ ତୋର ସାଙ୍ଗର କଥାରେ ପ୍ରଭାବିତ ହେଇଗଲୁ? ନାଇଁ ବାବୁ, ହେଲେ ପିଲାବେଳେ ଜେଜେବାପା ସ୍ୱାଧୀନତାର କାହାଣୀ ଯେତେବେଳେ ଶୁଣାଉଥିଲେ, ତାଙ୍କେ କହୁଥିଲେ ହିଂସା ଠାରୁ ଅହିଂସାର ବଳ ବେଶୀ। ତୁ ଚନ୍ଦନର କଥାରେ ପଡ଼ିଯାଇଛୁ ବାବା। ହଁ, ସେ ବି କିଛି କଥାରେ ଠିକ ବାବୁ। ଇ ଠିକ ଭୁଲର ଚକ୍କରରେ ଆମକୁ ମାରିଦେବେ, ଆମକୁ ଜେଲରେ ପୁରେଇଦେବେ, ଆଉ କିଛି ଟଙ୍କାର ଲୋଭରେ ଆମର ଭିଜନକୁ ଅଲଗା କରିଦେବେ ବାବୁ। ବାବୁ, ଆମେ ଯେଉଁ ଡେସିସନ୍ ନେଇଥିଲୁ ସେଇଟା ଠିକ ଥିଲା, ସେଇଟା ଆମକୁ ନ୍ୟାୟ ଦେବ, ସେଇଟା ଆମକୁ ଆମର ଶାସନ ଦେବ, ଆଉ ସେଇ ଡେସିସନ୍ ଆମର ଜଙ୍ଗଲର ଲୋକମାନଙ୍କୁ ସ୍ୱାଧୀନତା ଦେବ। ବାବୁ, ଅର୍ଜୁନ
ଏବେ ଯୁଦ୍ଧ ଚାଲିଛି, ୱାର୍, ଫାଇଟ୍ ଏଗେନଷ୍ଟ ହିପୋକ୍ରେଟ୍ସ। ହଁ ବାବୁ, ଯେଉଁମାନେ ଶାସନ ନାଁରେ ଗରିବ ଦଳିତମାନଙ୍କୁ ଲୁଟୁଛନ୍ତି। ନାଇଁ ବାବୁ, ଏ ଅର୍ଜୁନ ତା ରାସ୍ତାରୁ କେବେ ହଟିବ ନାହିଁ, ଲଢ଼ିବ, ମରିବା ଯାଏଁ ଲଢ଼ିବ। ୱାର୍ ଏଗେନଷ୍ଟ ହିପୋକ୍ରେଟ୍ସ, ୱାର୍ ଏଗେନଷ୍ଟ ହିପୋକ୍ରେଟ୍ସ। ଆଜ୍ଞା, ଇତିଲେ ଆରି ଗାଡ଼ି ନ ଯାଏ, ଭରତଗୁଡ଼ା ଯିବାକେ ହେଲେ ହିଣ୍ଡିକେ ଯିବାକେ ଲାଗ୍ସି। ଗାଁଟା ଆଦେ ପର୍ବତ ସେକାପ। ମୁଁ କହୁନଥିଲି କି ସାର୍, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ତା ଆର ପଟେ ଅଛି ଭରତଗୁଡ଼ା ଗାଁଟା, ଏଇଠୁ ପାଦଚଲା ରାସ୍ତା ଆରମ୍ଭ ସାର୍। ହଁ ସାର୍, ଆମେ ଯଦି ସେ ଗାଁକୁ ଯିବା ତାହେଲେ 3-4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ସାର୍। ସେଇଥିପାଇଁ ମୁଁ କହୁଥିଲି ସାର୍, ଯଦି ହେବ ଦେଖନ୍ତୁ ସାର୍ ଟିକେ। ଦେଖିଲ ନା, ମୁଇଁ କହୁଥିଲି ପାଢ଼ୀ ବାବୁ ସାର୍, ରାଜଧାନୀ ଛାଡ଼ି ଆମେ ଯେତେବେଳେ ଏତେ ଦୂର ଆସିସାରିଛେ ସାର୍, 3-4 କିଲୋମିଟର ଇଟ୍ସ ନଟ୍ ଏ ବିଗ୍ ଥିଙ୍ଗ। ହଁ ସାର୍, ସୋ ଲେଟ୍ସ ପ୍ରୋସିଡ୍ ଆଣ୍ଡ ମିଟ୍ ଦ ଭିଲେଜ। ହଁ ସାର୍, ହଁ ସାର୍, ଓକେ, ହେଲେ ଯିବା ଆଉ। ଓକେ ସାର୍।
ଚିରବନ୍ଦନୀୟ ମାଟି ମା, ଆଉ ଏଇ ମାଟିରେ ମୋ ପରି ଭରତଗୁଡ଼ାରେ ବଢ଼ିଥିବା ଭାଇ ଭଉଣୀ ମା ବାପାଙ୍କ ତରଫରୁ ଆଜି ଆମ ସମ୍ମାନୀୟ ଅତିଥି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିଗଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସ୍ପର୍ଶରେ ଯେମିତି ଅହଲ୍ୟା ପଥର ଠାରୁ ଜୀବନ୍ତ ପାଲଟିଥିଲେ, ଠିକ୍ ସେମିତି ଆଜି ଆପଣଙ୍କ ପାଦ ସ୍ପର୍ଶରେ ଏ ଭରତଗୁଡ଼ା ଜୀବନ୍ତ ପାଲଟିଛି। ଏହି ମାଟିର ବୀରପୁତ୍ରମାନେ ଯେଉଁମାନେ ଏହି ମାଟି ପାଇଁ ଶହୀଦ ହୋଇଥିଲେ, ସେମାନେ ଆଜି ଯେଉଁଠି ଥିଲେ ବି ତାଙ୍କ ତ୍ୟାଗର ଆଉ ବଳିଦାନର ମୂଲ୍ୟ ଆଜି ନିଶ୍ଚୟ ଉପଲବ୍ଧି କରିପାରୁଥିବେ। ଶେଷରେ ମୁଁ ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ପତାକା ଉତ୍ତୋଳନ କରିବେ। ମୋର ଭରତଗୁଡ଼ା ଗ୍ରାମର ସମସ୍ତ ଭାଇ ଓ ଭଉଣୀ ଏବଂ ବାପା ଓ ମା ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ପବିତ୍ର ଦିନରେ ଏଇ ଜାତୀୟ ପତାକା ଉତ୍ତୋଳନ କରିବା ପୂର୍ବରୁ ମୁଁ ମୋର ମନର କଥା କିଛି କହିବାକୁ ଚାହୁଁଛି। ଏଇ ଭରତଗୁଡ଼ା ମାଟିରୁ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭରତ ନାୟକ ଏବଂ ଶହୀଦ ଧରମ କୁଟିଆ ଏଇ ପାହାଡ଼ ଉପରୁ ତଳକୁ ଯାଇ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଆଉ ମୋର ଭାଗ୍ୟ ଆଜିର ଏଇ ପବିତ୍ର ଦିନରେ ଏଇ ମାଟିରେ ପାଦ ଦେବା ପାଇଁ ମୋତେ ଆଜି ସୁଯୋଗ ମିଳିଛି। ମୁଁ ଆଜି ଏଇ ଗାଁକୁ ଆସି ଜାଣିପାରିଲି ଯେ ଏଇ ଗାଁରେ ବହୁତ ସମସ୍ୟା ଅଛି। ଆମର ଭାଇମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ ଆମେ ଚାହିଁଲେ କିଛି କ'ଣ କରିପାରିବାନି? ଏଇ ଅଞ୍ଚଳର ଯେଉଁ ସ୍ୱାଭିମାନ ଅଛି, ଶହୀଦ ଭରତ ନାୟକଙ୍କର ନାତି ଚନ୍ଦନ ବାବୁ ମୋତେ ଜଣାଇଥିଲେ ଯେ ଏଇ ମାଟିର ସ୍ୱାଧୀନତା ସଂଗ୍ରାମରେ ଶହୀଦ ଭରତ ନାୟକ ଏବଂ ଶହୀଦ ଧରମ କୁଟିଆ ତଳ ଗାଁକୁ ଯାଇ ଯୋଗଦାନ ଦେଇ ଯଦି ନିଜର ଜୀବନକୁ ବଳିଦାନ ଦେଇପାରିଛନ୍ତି, ତାହେଲେ ସରକାର କାହିଁକି ଏ ଅଞ୍ଚଳକୁ ଆସିପାରିବ ନାହିଁ? ଠିକ୍ କଥା। ତେଣୁ ମୁଁ ନିଷ୍ପତ୍ତି ନେଲି ଏଇ ବର୍ଷ ଯାହା ହେଲେ ବି ସ୍ୱାଧୀନତା ଦିବସ ମୁଁ ଭରତଗୁଡ଼ାରେ ହିଁ ପାଳନ କରିବି। ଯଦି ଏହି ପଞ୍ଚାୟତରେ ରାସ୍ତାଘାଟ ନାହିଁ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସୁବିଧା ନାହିଁ, ସେଥିପାଇଁ ମୁଁ କାହାକୁ ଦାୟୀ କରିବି ନାହିଁ କି କୌଣସି ପ୍ରକାର ଅଫିସିଆଲ ଏକ୍ସପ୍ଲାନେସନ ମଗାଯିବ ନାହିଁ। ଏଇଟା ଆମର ଦାୟିତ୍ୱ। କାହିଁକି କରିପାରିନେ ତାହା ଆମେ ଜାଣିଛେ, ଆଉ କେମିତି କରିପାରିବା ତାହା ବି ଆମେ ଜାଣିଛେ। ଆଶା ରହିଲା ତୁରନ୍ତ ଏହାର ସମାଧାନ ହୋଇପାରିବ। ବିଦ୍ରୋହୀ ଭାଇମାନେ, ଯେଉଁମାନେ ଏଇ ଅଞ୍ଚଳର ଉନ୍ନତି ପାଇଁ ବିଦ୍ରୋହ କରୁଛନ୍ତି, ସତ କଥା। ଗୋଟିଏ ମାଆର ଚାରୋଟି ସନ୍ତାନ, ତା ଭିତରୁ ଯଦି ଜଣେ ଭୋକରେ ରହିବ,
ସେ ବିଦ୍ରୋହ କରିବ, ନିଶ୍ଚୟ କରିବ। ତାର ଭୋକ କଷ୍ଟ ପାଇଁ ସେ ନିଶ୍ଚିତ ଭାବରେ ଦାବି ରଖିବ। ହେଲେ ବିଦ୍ରୋହ ନକରି ବିରୋଧ କରିବାର ଆବଶ୍ୟକତା ଅଛି। ବିଦ୍ରୋହ କିଏ କରିଥିଲେ? ଏଇ ମାଟିର ସନ୍ତାନ ଧରମ କୁଟିଆ ସ୍ୱାଧୀନତା ପାଇଁ। ହେଲେ ଆମେ ପରା ସ୍ୱାଧୀନ ଦେଶର ନାଗରିକ, ବିଦ୍ରୋହ କଲେ ଆମ ଦେଶର ଧନଜୀବନ ନଷ୍ଟ ହୋଇଯିବ। ମୁଁ ସେମାନଙ୍କୁ ଅନୁରୋଧ କରିବି, ବିଦ୍ରୋହ ନକରି ବିରୋଧ କରନ୍ତୁ, ଅନ୍ୟାୟର ବିରୋଧ କରନ୍ତୁ। ଚନ୍ଦନ ବାବୁ, ଯେଉଁଭଳି ଭାବେ ଏଇ ଅଞ୍ଚଳର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇ ଏଇ ଅପହଞ୍ଚ ଗାଁକୁ ସରକାରଙ୍କୁ ଆଣିପାରିଲେ, ତାର ସୁଫଳ ଆପଣମାନେ ନିଶ୍ଚିତ ପାଇବେ। ଆଜିର ଏଇ ପବିତ୍ର ଦିବସରେ, ଏଇ ପବିତ୍ର ମାଟିରେ ମୁଁ କଥା ଦେଉଛି, ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ହେବ। ଜେଜେମା, ଜେଜେମା କ'ଣ ହେଲା? ତୋର କିଛି ହବନି, ତୁ ଚିନ୍ତା କରନା। ସୀତା, ଲୋକ ଠିକ କର, ଜେଜେମାକୁ ଡାକ୍ତରଖାନା ନେବା। ଜେଜେମା, ତୁ ଲୋକ ଦେ, ଡାକ୍ତରଖାନା ନେବା। ଜେଜେମା, ତୋର କିଛି ହବନି, ଜେଜେମା କିଛି ହବନି ତୋର। ଜେଜେମା, ଜେଜେମା, ଜେଜେମା ଆଜି ମୁଁ ବହୁତ ଖୁସି। ତୋର ଜେଜେମା ଏ ଦେଶ ପାଇଁ ମରିଥିଲେ ରେ, ଆଉ ତୁ ତୁ ଅପରାଧ ଗୁଡାକ ସ୍ୱାଧୀନ କରିଥିଲୁ। ଜେଜେମା, ଆମ ଗାଁରେ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାତ ମରାଠା ଦ୍ରାବିଡ ଉତ୍କଳ ବଙ୍ଗା ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଚଲ ଜଲଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନ ଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ମାଟି ଆଉ ମା।